ସକାଳୁ ସକାଳୁ କାହାର ଆଲାରାମ ନିଦ ଭାଙ୍ଗେ, କାହାକୁ କିଏ ଡାକିଲେ ନିଦ ଭାଙ୍ଗେ, କିନ୍ତୁ ମୋର ନିଦ କେମିତି ଭାଙ୍ଗେ ଜାଣିଛନ୍ତି? ଆସନ୍ତୁ ଆପଣମାନଙ୍କୁ ମୁଁ ଦେଖଉଛି। ଟିକେ ଟିକେ ଦେଖୁଥାନ୍ତୁ ଆଉ ତାର ସାଉଣ୍ଡଟା ଶୁଣନ୍ତୁ, ସେ କେତେ ଜୋର ଠକ ଠକ କରୁଛି। ଏଇଟା ତ ଭୋର 5ଟା ହବ ମାନେ ଏମାନେ ମୋତେ ଶୋଇବାକୁ ହିଁ ଦିଅନ୍ତିନି। ଝରକାରେ ଆସିକି ନିଜ ମୁହଁକୁ ଦେଖିକି ଠକ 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 ଏତେ ଜୋରରେ ବାଡ଼ାନ୍ତି ଯେମିତି ଗୋଟେ ମଣିଷ କିଏ ବହୁତ ଜୋରରେ କବାଟ ବାଡ଼ଉଛି, କବାଟ ଖୋଲ ସେଇଭଳିଆ। ମାନେ କ'ଣ କହିବି, ଏତେ ବିରକ୍ତି ଲାଗେ। ନା ସକାଳେ ଶୋଇବାକୁ ଦିଅନ୍ତି, ନା ସନ୍ଧ୍ୟା 4ଟାରେ ଶୋଇବାକୁ ଦିଅନ୍ତି, କେତେବେଳେ ବି ଏମାନେ ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅନ୍ତିନି। କାହା କାହା ଘରେ ଏମିତି ହେଉଛି କମେଣ୍ଟ କରିକି ନିହାତି ଜଣେଇବେ।